ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯାହାଙ୍କୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ତାହାକୁ ଆମେ ଠିକ୍ ଠାକ୍ ସାଇଜ୍ କରିବା, ତାପରେ ତାଙ୍କର ବୁଦ୍ଧିକୁ ଆମେ ଖୋଲିଦେବା, ତାପରେ ଆମେ ଠିକ୍ରେ ତାଙ୍କୁ ବୁଝେଇବା ମଧ୍ୟ। ସେ କ'ଣ ଯୀଶୁଙ୍କୁ ନେଇ କହୁଅଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓର ଆଗକୁ ମୁଁ ପ୍ଲେ କରିବି। ପ୍ରଥମେ ଏଇ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ଲେ କରିବା ପୂର୍ବେ ଏକ ସୂଚନା ଦେବା ପାଇଁ ଚାହେଁ। ଆପଣମାନେ ଏହି ସୂଚନା ଶୁଣନ୍ତୁ, ତାପରେ ଆଗକୁ ମୁଁ ଏଇ ଭିଡ଼ିଓକୁ ପ୍ଲେ କରୁଅଛି। ସୂଚନା ମୁଁ ଅଲରେଡ଼ି ଆଗରେ ଦୁଇ ତିନିଟା ଭିଡ଼ିଓରେ ଦେଇସାରିଅଛି। ଆଉ ସେଇ ସୂଚନା ହେଲା, ବର୍ତ୍ତମାନ ଆପଣମାନେ ଏହି କୁନି ପିଲାଙ୍କୁ ଦେଖୁଥିବେ, ଯେଉଁ ପିଲାର ଜନ୍ମ ବହୁତ ଦୁର୍ବଳ ସହକାରେ ହେଇଅଛି, ଯେଉଁ ପରିବାର ବହୁତ ଗରିବ, ତାହାଙ୍କ ବିଷୟରେ ମୁଁ ଡୋନେଟ୍ ପାଇଁ ଆପଣଙ୍କ ସମ୍ମୁଖରେ କହିଥିଲି। ଆଉ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନେ ସେ ହୃଦୟରେ ଆଉ ଦାନ କରିଥିଲେ ଆଉ ସପୋର୍ଟ କରିଥିଲେ। ସେଇ ସପୋର୍ଟ ଆମମାନେ ତାଙ୍କୁ ପହଞ୍ଚେଇ ଦେଇଅଛୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କେହି ଯଦି ଏଇ ଛୁଆଙ୍କ ପାଇଁ ସପୋର୍ଟ କରିବା ପାଇଁ ଚାହାନ୍ତି, ନିହାତି ଆପଣମାନେ ସପୋର୍ଟ କରିପାରିବେ। ହଁ, ଆପଣଙ୍କର ଗୋଟିଏ ସପୋର୍ଟ ଦ୍ୱାରା, ଆପଣଙ୍କର ଗୋଟିଏ ସାହାଯ୍ୟ ଦ୍ୱାରା ଏହି ପରିବାରରେ ଖୁସି ଆସିପାରିବ। ଆଉ ପ୍ରଭୁ ମଧ୍ୟ ଏମାନଙ୍କୁ ଶିଖାନ୍ତି, ତୁମେମାନେ ସେମାନଙ୍କୁ ସାହାଯ୍ୟ କର ଯେଉଁମାନଙ୍କ ପାଖରେ ନାହିଁ। ତୁମ ପାଖରେ ଯଦି ଦୁଇଟି କପଡ଼ା ଅଛି, ଯିଏ ଉଲଗ୍ନ ବୁଲୁଛି ତାହାକୁ ଗୋଟିଏ କପଡ଼ା ଦିଅ। ଏହି ପ୍ରକାର ପ୍ରଭୁ ଆମକୁ ଶିଖେଇଛନ୍ତି ଆଉ ଆମେମାନେ ଦେବା ମଧ୍ୟ ଦରକାର। ଏହି ଗରିବ ପରିବାର ପାଇଁ ଆପଣମାନେ ଦାନ କରନ୍ତୁ, ଯାହାଦ୍ୱାରା ସେମାନେ ଉତ୍ତମ ଚିକିତ୍ସିତ ହୋଇପାରିବେ ଆଉ ହସ ଖୁସିରେ ଆଗକୁ ସେମାନେ ପ୍ରଭୁଙ୍କ ସହ ବଢ଼ିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଦେଇଅଛି ଏହି QR code ଏବଂ ଫୋନ୍ପେ ନମ୍ବର। ଆପଣ ଏହି QR code ମାଧ୍ୟମରେ କିମ୍ବା ଫୋନ୍ପେ ମାଧ୍ୟମରେ ଏହି ପରିବାରକୁ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ଆମେମାନେ ସେଇ ଭିଡ଼ିଓକୁ ଦେଖିବା, ସେଇ ଦିଦି ଜଣକ କ'ଣ କହୁଛନ୍ତି। ଏହି ମହାନ ଜ୍ଞାତା ଜଣକ, ବହୁତ ଜ୍ଞାନୀ ଜଣକ କହିବା ପାଇଁ ଚାହୁଁଛନ୍ତି, ଯଦି ଯୀଶୁ ହିଁ ସମସ୍ତ ପୃଥିବୀକୁ ସୃଷ୍ଟି କରିଅଛନ୍ତି, ତେବେ ଆମ ଭାରତ ଭିତରେ ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ, ଏହି ପ୍ରକାର ବଡ଼ ବଡ଼ ନଦୀ ଗୁଡ଼ାକ ହିନ୍ଦୁ ଧର୍ମ ନାମରେ କେମିତି ନାମିତ ହେଇଛି ସେ ସମସ୍ତ ମାନେ ନଦୀ ଗୁଡ଼ାକ? ତେଣୁକରି ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ନୁହନ୍ତି, ହିନ୍ଦୁ ଦେବାଦେବୀ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଯେହେତୁ ଏହି ସମସ୍ତ ନାମ ହିନ୍ଦୁ ନାମରେ ନାମିତ ଅଛି, ଏହା ସେ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହି ଅନ୍ଧଭକ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏହି ପ୍ରକାର କଥା ଗୁଡ଼ାକ ସମୁଦ୍ରର ନଦୀର ଗୁଡ଼ାକ ନାମ ନେଇ କହିବ, ତେବେ ଖ୍ରୀଷ୍ଟିଆନ ନାମରେ ମଧ୍ୟ ଅନେକ ମାନେ ବଡ଼ ବଡ଼ ନଦୀ ଗୁଡ଼ାକ ଅଛି। ମୃତ ସାଗର, ଡେଡ୍ ସି, ହଁ, ରେଡ୍ ସି, ଲାଲ ସମୁଦ୍ର ଆଉ ଜର୍ଦ୍ଦନ ନଦୀ। ବଡ଼ ବଡ଼ ନଦୀ ଗୁଡ଼ାକ ମାନେ ଆମ ଇଣ୍ଡିଆ ବାହାରେ ଆଉ ଆମର ଓସିଆନ୍ ଗୁଡ଼ିକ ଅନେକ ଖ୍ରୀଷ୍ଟିଆନ ନାମରେ ନାମିତ। ହେଲେ କ'ଣ ତମ ଦେବାଦେବୀ ତାହା ସୃଷ୍ଟି କରିନାହାନ୍ତି? ସେମାନେ ସୃଷ୍ଟିକର୍ତ୍ତା ନୁହନ୍ତି ତାହାର? ଏହା କହିବା ପାଇଁ ଚାହୁଁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା କାହିଁକି, ତାହା ମୁଁ ଆପଣଙ୍କ ସମ୍ମୁଖରେ ବୁଝେଇବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ କଥା କହିବା ପାଇଁ ଚାହିଁବି। ଯେକୌଣସି ବିଷୟର ନାମ ବର୍ତ୍ତମାନ ଆମେ ଶୁଣୁଅଛୁ, ତାହା ମନୁଷ୍ୟ ଦ୍ୱାରା ନାମକରଣ କରାଯାଇଅଛି, ତାହା ପ୍ରଭୁ କରିନାହାନ୍ତି। ପରମେଶ୍ୱର ମନୁଷ୍ୟକୁ ବୁଦ୍ଧି ଦେଇଅଛନ୍ତି ଆଉ ମନୁଷ୍ୟମାନେ ଗାଁର ନାମକୁ ମଧ୍ୟ ସେମାନେ ନାମକରଣ କରିଛନ୍ତି ଆଉ ପୁରୀର ନାମ ମଧ୍ୟ ମନୁଷ୍ୟ ନାମକରଣ କରିଛି। ସେ ନଦୀର ନାମ କୃଷ୍ଣା, ଗୋଦାବରୀ ବୋଲି ମନୁଷ୍ୟ କରିଛି, ନା କି ଭଗବାନ ଡାଇରେକ୍ଟ ଆସିକି ସେମାନଙ୍କୁ କହିଲା ଆଉ ତମେ ଏଟା ନାମ ରଖ ବୋଲି। ଏମାନେ ବେଶୀ ଭାବିବା କିମ୍ବା ଚିନ୍ତା କରିବା, ବୁଝିବାର ଏମାନଙ୍କର ଶକ୍ତି ନାହିଁ, ଯେହେତୁ ଏମାନେ ସତ୍ୟ ପରମେଶ୍ୱରଙ୍କୁ ଅସ୍ୱୀକାର କରି ଯାହା ମିଥ୍ୟା ତାହାକୁ ଏମାନେ ଗ୍ରହଣ କରିଅଛନ୍ତି ଆଉ ସତ୍ୟ ପରମେଶ୍ୱରଙ୍କୁ ଏବଂ ତାଙ୍କରି ଲୋକମାନଙ୍କୁ ଏମାନେ ଜ୍ଞାନ ଦେବାରେ ଲାଗିଅଛନ୍ତି। ତେବେ ଆପଣ ମୋତେ କୁହନ୍ତୁ, ଯେତେବେଳେ ଭଗବାନ ତମକୁ ସୃଷ୍ଟି କଲେ, ସେଇ ସମୟରେ ତମ ମାନେ ଭଗବାନ ଆସିକି ତମ ନାମ ଦେଲେ କି ମା ବାପା ଦେଲେ ନା ଯିଏ ଥିଲେ ସେମାନେ ଦେଲେ ନା? ଏମିତି ହିଁ ପରମେଶ୍ୱର ଯିଏ ସୃଷ୍ଟିକର୍ତ୍ତା, ତାହାର କର୍ତ୍ତବ୍ୟ ହେଲା ସୃଷ୍ଟି କରିବା, କ୍ରିଏସନ୍। ଆଉ ସୃଷ୍ଟିକୁ ପରମେଶ୍ୱର ନିର୍ମାଣ କଲା ପରେ ଏହି ଦୁନିଆରେ। ମନୁଷ୍ୟକୁ ଅଧିକାର କରିବା ପାଇଁ ଦେଲେ ଆଉ ମନୁଷ୍ୟ ନାମକରଣ କଲା। ଏହି ବିଷୟ ତୁ ଜାଣିବୁ ନାହିଁ, ଯେହେତୁ ବାଇବଲ ତୁ ପଢ଼ିନୁ ଆଉ ଏତିକି ତୋର ଜ୍ଞାନ ନାହିଁ। ପରମେଶ୍ୱର ସମଗ୍ର ବିଶ୍ୱ ଓ ପୃଥିବୀକୁ ସୃଷ୍ଟି କଲା ପରେ ମନୁଷ୍ୟ ଆଦମକୁ ନାମକରଣ କରାଇବା ପାଇଁ ନାମ ଦେଲେ। ଆଜି ଯେକୌଣସି ବିଷୟ ମାନେ ଏଇଟା ବାଘ, ଭାଲୁ, ଏଇଟା ହରିଣ ବୋଲି କହୁଛୁ, ତାହା ଆଦମ ହିଁ ନାମ ରଖିଥିଲେ। ଆଦମ ଯାହା ଯାହା ଦେଲେ, ତାହା ଆମେମାନେ କହୁଅଛୁ। ଆପଣମାନେ ଗୋଟେ ବିଚାର କରନ୍ତୁ। ଆଉ ଆଜି ଆମ ଇଣ୍ଡିଆରେ ଅନେକ ଲୋକମାନେ ହିନ୍ଦୁ ଲୋକ ଅଛନ୍ତି, ତେଣୁକରି ସେମାନେ ସ୍ୱ ଇଚ୍ଛାରେ ସେଇ ନଦୀ ଗୁଡ଼ିକର ନାମ ଦେଇଛନ୍ତି। ଖ୍ରୀଷ୍ଟିଆନ ଦେଶକୁ ଯିବ, ସେଇ ନଦୀ ଗୁଡ଼ିକ ଖ୍ରୀଷ୍ଟିଆନ ପାଇବ। It means ଏହା ନୁହେଁ ଯେ ହିନ୍ଦୁମାନଙ୍କର ଆଉ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ଅଲଗା ଅଲଗା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଜଣେ। ଆମ ଇଣ୍ଡିଆରେ ଜଣେ ସାଇବାବା କହୁଥିଲେ, "सबका मालिक एक है।" ସମସ୍ତଙ୍କର ମାଲିକ ଜଣେ। ଦୁଇ ଜଣ, ତିନି ଜଣ ଧର୍ମ ଅନୁସାରେ ଅଲଗା ଅଲଗା ନୁହନ୍ତି। କିନ୍ତୁ ଏମାନଙ୍କୁ କିଏ ବୁଝେଇବ? ସେ ଯେ ସୃଷ୍ଟିକର୍ତ୍ତା, ସେ ଯେ ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେଇ ପ୍ରଭୁ ସମଗ୍ର ବିଶ୍ୱକୁ ସୃଷ୍ଟି କଲେ, ମୋତେ ଏବଂ ଆପଣଙ୍କୁ ସୃଷ୍ଟି କଲେ। ଆଉ ଯେତେବେଳେ ମନୁଷ୍ୟ ନିଜ ନିଜ ପାଇଁ ମାନେ ପରମେଶ୍ୱର ଗଢ଼ିଲେ ଏବଂ ମୂର୍ତ୍ତି ବନେଇ ପୂଜା ପାଠ କଲେ, ସତ୍ୟ ପରମେଶ୍ୱରଙ୍କୁ ଛାଡ଼ିଦେଲେ, ସେହି ସମୟରେ ସତ୍ୟ ପରମେଶ୍ୱର ସ୍ୱୟଂ ମନୁଷ୍ୟଙ୍କ ନିକଟକୁ ସେ ସ୍ୱର୍ଗ ଛାଡ଼ି ଧରା ପୃଷ୍ଠକୁ ଆସିଲେ, ମନୁଷ୍ୟକୁ ମିଳନ କରିବା ପାଇଁ ଆଉ ନିଜର ପରିଚୟ ଦେବା ପାଇଁ। ସେ ଆମକୁ ପୁନର୍ବାର ଆମର ସମସ୍ତ ପାପ ଅପରାଧ କ୍ଷମା କରି ଆମକୁ ଏକ ପୁଣି ତାଙ୍କ ସହିତ ସଂଯୁକ୍ତ କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ଆଉ ସର୍ବଦା ତାଙ୍କ ସହିତ ରିଲେସନସିପ୍ରେ ରହିବା ପାଇଁ ପରମେଶ୍ୱର ନିଜେ ସ୍ୱର୍ଗ ଛାଡ଼ି ଧରା ପୃଷ୍ଠକୁ ଆସିଲେ। ସେ ପରମେଶ୍ୱର ଅଟନ୍ତି। ଆଜି ଏମାନେ ନ ଜାଣି ଯୀଶୁଙ୍କର ମଜାକ ପରିହାସ କରୁଛନ୍ତି। ନା ଏମାନେ ଯୀଶୁଙ୍କ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ନା କରିବେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ମରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କେବଳ ବ୍ୟର୍ଥ। ସେମାନେ ଯୀଶୁଙ୍କୁ କେବେ ମାନେ ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ। ସୋ ଫାଇନାଲି ମୁଁ ଆପଣଙ୍କୁ କହିଦେଲି, ଆପଣମାନେ ଜାଣନ୍ତୁ ଆଉ ସତ୍ୟକୁ ଗ୍ରହଣ କରନ୍ତୁ ଆଉ ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.